ବାସିସ ମହାନ୍ତି ଆଜି ନାମାଙ୍କନ ପତ୍ର ଦିବସ ଦାଖଲ ଦିବସ ଏଥିରେ ମୁଁ ଉପସଭାପତି ରୂପେ ନାମାଙ୍କନ ପତ୍ର ଦାଖଲ କରୁଛି। ଆଉ ବିଗତ ଦିନରେ ଆମେ ସଂଘ 2 ବର୍ଷ କାର୍ଯ୍ୟ କରିଛୁ। ମୁଁ ଉପସଭାପତି ଥିଲି, ସଭାପତି ବି ଚାର୍ଜ ନେଇଥିଲି। ଆଉ ଆମର ଭାଇମାନଙ୍କର ଯେତିକି ସହଯୋଗ କରିବା କଥା ବହୁତ ସହଯୋଗ କରୁଛୁ। ସଂଘରେ ଆବଶ୍ୟକ ଭାଇମାନଙ୍କ ପାଖରେ ପହଞ୍ଚିଛୁ। ଆଉ ତାଙ୍କ ମେଡ଼ିକାଲଠୁ ଆରମ୍ଭ କରିକି ୱେଲଫେୟାର ପର୍ଯ୍ୟନ୍ତ ସମସ୍ତଙ୍କ କାର୍ଯ୍ୟ ସହଯୋଗ କରୁଛୁ। ଆଗାମୀ ଦିନରେ ଆମେ ଆଶା ବି କରୁଛୁ ଆମକୁ ଭାଇମାନେ ସମର୍ଥନ କରିବେ, ବିପୁଳ ମାତ୍ରା ସମର୍ଥନ କରିବେ, ବିଜୟ ଲାଭ କରିବେ। ଦୀର୍ଘ ଭଦ୍ରକ ପୋଲିସ ଯେବେଠୁ ସଂଘ ଆସୋସିଏସନ୍ ହେଲାଣି, ଆସୋସିଏସନ୍ ଘର ବି ଗୋଟେ ନଥିଲା। ଆମେ 2 ବର୍ଷ ଭିତରେ ଘର କରିଛୁ, ୱେଲଫେୟାର କାମ ବହୁତ ଗୁଡ଼ାଏ କରୁଛୁ, ଭାଇମାନଙ୍କ ସମର୍ଥନ ବହୁତ ଆମ ତାଙ୍କ ପାଖରେ ବହୁତ ଠିଆ ହେଇଛୁ ସବୁବେଳେ। ଏଥର ବି ଗତଥର ବି ଆମ ପାଖରେ ଭାଇମାନଙ୍କ ସମର୍ଥନ ଥିଲା, ଏଥର ବି ଆମ ପାଖରେ ଭାଇମାନଙ୍କ ସମର୍ଥନ ରହିବ ଆଉ ବିପୁଳ ମାତ୍ରାରେ ବିଜୟ ଲାଭ କରିବୁ ଆମର ଆଶା ଅଛି। ମୁଁ ଜାମିନୀକାନ୍ତ ପ୍ରଧାନ, ସଭାପତି ପଦରେ ମୁଁ କ୍ୟାଣ୍ଡିଡେଟ୍ ହେଇଛି। ଆମର ଆଜି ନମିନେସନ୍, ଆମେ 10 ତାରିଖ ଇଲେକ୍ସନ୍। ଆମେ 2 ବର୍ଷ ଭିତରେ ବହୁତ କାମ କରୁଛୁ। ଆମେ ମେଡ଼ିକାଲରେ ସମସ୍ତଙ୍କ ପାଖରେ ରହିଛୁ, ସୁଖ ଦୁଃଖରେ ଠିଆ ହେଇଛୁ, ବହୁତ କାମ କରୁଛୁ, ସଂଘର କରୁଛୁ, ସମସ୍ତ କାମ କରୁଛୁ। ଆମେ ଆଶାବାଦୀ ଯେ ଜିତିବୁ ବୋଲି। ଆଜ୍ଞା, ଆମେ 100% ଆଶା କରୁଛୁ ଆମେ ଜିତିବୁ ବୋଲି। ଆମେ ସେଭଳି କାମ କରୁଛୁ, ଆମେ ନିଶ୍ଚିତ ଆଶାବାଦୀ ଯେ ଜିତିବୁ ବୋଲି। ନିଶ୍ଚିତ ନିଶ୍ଚିତ ଆମେ କନଫର୍ମ ଯେ ଆମେ ସମସ୍ତଙ୍କର କାମ କରୁଛୁ, ସମସ୍ତଙ୍କର ଅସୁବିଧାରେ ଠିଆ ହେଇଛୁ। ଆମେ ନିଶ୍ଚିତ ଯେ ଆଶାବାଦୀ ଜିତିବୁ ବୋଲି। ଉତ୍ତେଜିତ ମଲ୍ଲିକ, ମୁଁ ଆଜି ଭଦ୍ରକ ପୋଲିସ ଶାଖା ସଂଘ ତରଫରୁ କାର୍ଯ୍ୟକାରୀ ସଭ୍ୟ ଭାବେ ନିଜର ନାମାଙ୍କନ ଦାଖଲ କରୁଛି। ମୁଁ ପ୍ରଥମେ ସମସ୍ତ ଭଦ୍ରକ ଜିଲ୍ଲାର ଥାନାପାଣ୍ଡିଠୁ ଆରମ୍ଭ କରି ରିଜ ପର୍ଯ୍ୟନ୍ତ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମେ ମୋର ନମସ୍କାର, ଆମ ଦଳ ତରଫରୁ ନମସ୍କାର। ଆମର ବିଗତ 2 ବର୍ଷ ଭିତରେ ଭାଇ ଭଉଣୀମାନେ ଆମକୁ ପୂର୍ଣ୍ଣ ସମର୍ଥନ ଦେଇ ବିଜୟ ଲାଭ କରାଇଥିଲେ। 2 ବର୍ଷ ଭିତରେ ଯେତିକି ସମୟ ମିଳିଛି, ପ୍ରଥମେ ହେଲା ଭଦ୍ରକ ପୋଲିସର ପୋଲିସ ଡିପାର୍ଟମେଣ୍ଟ ଏକ ଶୃଙ୍ଖଳିତ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟରେ ନିଜର ଡ୍ୟୁଟି କର୍ତ୍ତବ୍ୟକୁ ଜାରି ରଖି ତା ଭିତରେ ସମୟ କାଢ଼ି ସମସ୍ତଙ୍କର ମୌଳିକ ସୁବିଧାରେ ସୁଖ ଦୁଃଖରେ ଆମେ ପହଞ୍ଚିଛୁ। ଆଜି ରିଜର୍ଭରେ ଆଲୋକୀକରଣର ବ୍ୟବସ୍ଥା କରୁଛୁ, ମେଗାଜିନ୍ ଗାର୍ଡ଼ରେ ପାଣି ପିଇବା ପାଇଁ ଅସୁବିଧା ଥିଲା ଟିଓଲ କରୁଛୁ, ମେସ୍ ପାଖରେ ଟିଓଲର ବ୍ୟବସ୍ଥା କରୁଛୁ। ଆଜି 93 ମସିହାରୁ ସଂଘ ଘରଟେ ନଥିଲା ଜିଲ୍ଲାର, ଭାଇ ଭଉଣୀମାନଙ୍କର ଦାବିପତ୍ର ରହିଥିଲା, ତାକୁ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥ ହେଇ ସଂଘ ଘରଟେ କରିଛୁ। ବହୁତ କିଛି ସୁବିଧା, ସମସ୍ତ ଭାଇ ଭଉଣୀଙ୍କର ମେଡ଼ିକାଲ କେସ୍ ଭଦ୍ରକ ଠାରୁ କଟକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମେ ଛିଡ଼ା ହେଇଛୁ। ଆଜି ଯେଉଁ ପୂର୍ଣ୍ଣ ମାତ୍ରାରେ ବିଗତ 2 ବର୍ଷରେ ଆମକୁ ବିଜୟ ଲାଭ କରାଇଥିଲେ, ଏଥର ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଆପଣମାନେ ଦେଖିପାରୁଥିବେ ଯେ ଆମର ରାଲିର ଜନସମର୍ଥନ, ଭାଇମାନଙ୍କର ସମର୍ଥନ। ଆମେ ପୂର୍ଣ୍ଣ ମାତ୍ରାରେ ଆଶା ରଖିଛୁ ଏଥର ପୁଣି ବିପୁଳ ସଂଖ୍ୟାରେ ବିଜୟ ଲାଭ କରି ଅଧୁରା ଥିବା ଆଉ କିଛି କାମକୁ ପୁରା କରିବୁ। ଆଶିଷ ତ୍ରିପାଠୀ, ଭଦ୍ରକ ଜିଲ୍ଲା କନଷ୍ଟେବଳ। ଆଗାମୀ 10 ତାରିଖ ହେବାକୁ ଥିବା ହାବିଲଦାର କନଷ୍ଟେବଳ ଭଦ୍ରକ ଶାଖା ସଂଘର ନିର୍ବାଚନରେ ଆଜି 31 ତାରିଖ ପ୍ରାର୍ଥୀପତ୍ର ଦାଖଲର ଦିବସ ଥିଲା। ମୁଁ ନିଜେ ସଭାପତି ଭାବରେ ଆମ ସଂଗଠନର ସଭାପତିରୁ ମେମ୍ବର ହିସାବରେ ଆମେ ଆସିଥିଲୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୁଁ ନିଜେ ସଭାପତି ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛି। ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି, ଭଦ୍ରକ ଜିଲ୍ଲାବାସୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଅଗାଧ ବିଶ୍ୱାସ ରହିଛି। ପୂର୍ବରୁ 4 ଥର 5 ଥର ଲେଖା ସଭାପତିରେ ମୋତେ ନିର୍ବାଚିତ କରିଛନ୍ତି ଏବଂ ତା ପୂର୍ବରୁ ବି ସେକ୍ରେଟେରୀ ହିସାବରେ ନିର୍ବାଚିତ, ସୁଦୂର ମାଲକାନଗିରି ମୟୂରଭଞ୍ଜ ପର୍ଯ୍ୟନ୍ତ ବି ମୁଁ 4 ଥର ମହାସଂଘର ଜଏଣ୍ଟ ସେକ୍ରେଟେରୀ, ଅର୍ଗାନାଇଜ ସେକ୍ରେଟେରୀ, ଉପସଭାପତି ବି ଥିଲି। ଓଡ଼ିଶା ପୋଲିସ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବହୁ ସାଂଗଠନିକମୂଳକ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ସରକାରକୁ କଥା ହେଇକି କରାହେଇଛି ଏବଂ ଆଗାମୀ ଦିନରେ ବି ଭାଇମାନଙ୍କ ପାଇଁ ଭଉଣୀମାନଙ୍କ ପାଇଁ ବହୁତ କାର୍ଯ୍ୟ କରାଯିବ। ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ମାଧ୍ୟମରେ ବହୁତ କାର୍ଯ୍ୟ କରାଯିବ ବୋଲି ମୋର ଆଶା ବିଶ୍ୱାସ ଏବଂ ଭାଇମାନେ ଭଉଣୀମାନେ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବ ବୋଲି ଆମର ଆଶା ବିଶ୍ୱାସ ଏବଂ ଭରସା।